ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ 28 ଅଗଷ୍ଟ 2022 ଭାରତ ପାକିସ୍ତାନ ପ୍ରଥମ ଏସିଆ କପ୍ରେ ମୁକାବିଲା ହେବାକୁ ଯାଉଛି। ୱାର୍ଲଡ କପ୍ରେ ହାରିଥିବା ଭାରତ ତାର ପ୍ରତିଶୋଧ ନେବାକୁ ଚାହିଁବ। ଦଳର ରୋହିତ ଶର୍ମା ନେତୃତ୍ୱରେ ଖେଳ ହେବ। ଦିନେଶ କାର୍ତ୍ତିକ, କେଏଲ ରାହୁଲ, ଋଷଭ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ଦୀପକ ଚାହର, ହାର୍ଦ୍ଦିକ ପାଣ୍ଡିଆ, ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅର୍ଷଦ ସିଂ, ଭୁବନେଶ୍ୱର କୁମାର ସିଂ, ପଟେଲ, ବୁମରା, ଚାହଲ। 15 ଜଣ ସିଲେକ୍ସନ୍ ଇଏରେ ଅଛନ୍ତି। ତାଙ୍କ ଭିତରୁ 11 ଜଣ ସଠିକ୍ ଭାବରେ ପରିଚାଳନା କମିଟି ନିଷ୍ପତ୍ତି ନେବ। ଭାରତ ହାରିଥିବା ପାକିସ୍ତାନରେ ତା'ର ବଦଲା ନେବାକୁ ନିହାତି ଚାହିଁବ। କୌଣସି ମତରେ ତାକୁ ପାକିସ୍ତାନକୁ କଳେ ବଳେ କୌଶଳେ ହରାଇବାକୁ ଚେଷ୍ଟା କରିବ। ବ୍ୟାଟିଂରେ କେଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ଧନ୍ଦର ଖେଳିବାକୁ ଚେଷ୍ଟା କରିବେ। ଆଉ ବୋଲିଂ ଅଶ୍ୱିନ, ଭୁବନେଶ୍ୱର କୁମାର, ଚାହଲ, ରୋମାଞ୍ଚକର ବିଜୟ ସହ ହାର୍ଦ୍ଦିକ ପାଣ୍ଡିଆ, ଭୁବନେଶ୍ୱର କୁମାର ରୋମାଞ୍ଚକର ବୋଲିଂ ସହ ଇଣ୍ଡିଆକୁ ବିଜୟ ଦେବାର